ନାଗପୁର ଟେଷ୍ଟରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ଶ୍ରୀଲଙ୍କାକୁ ଇନିଂସ 239 ରନ୍ରେ ହରାଇଛି ଭାରତ। ଦ୍ୱିତୀୟ ଇନିଂସରେ ସିଂହଳି ଦଳକୁ ମାତ୍ର 166 ରନ୍ରେ ସୀମିତ ରଖିଦେଇଥିଲେ ଭାରତୀୟ ବୋଲର। ଏହି ମ୍ୟାଚ୍ ଜିତି ଭାରତ ତିନିଟିକା ସିରିଜ୍ରେ 1-0 ଆଗୁଆ ରହିଛି। ଶ୍ରୀଲଙ୍କା ପ୍ରଥମ ଇନିଂସରେ 205 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଜବାବରେ ଭାରତ ଦମଦାର ବ୍ୟାଟିଂ କରି ପୁରା ମ୍ୟାଚ୍ର ଆଧିପତ୍ୟ ବିସ୍ତାର କରିଥିଲା। ଓପନର ମୁରଲୀ ବିଜୟ, ଚେତେଶ୍ୱର ପୂଜାରା, ରୋହିତ ଶର୍ମା ଶତକୀୟ ପାରି ଖେଳିଥିବା ବେଳେ ଅଧିନାୟକ ବିରାଟ କୋହଲି 200 ହାସଲ କରିଥିଲେ। ଭାରତ 6 ୱିକେଟ୍ରେ 610 ରନ୍ର ବିଶାଳ ସ୍କୋର କରି ପ୍ରଥମ ପାଳି ଘୋଷଣା କରିଥିଲା। ସିଂହଳି ଦଳ ଆଗରେ ରନ୍ର ପାହାଡ଼ ଛିଡ଼ା କରିଥିଲା ଭାରତ। ଦ୍ୱିତୀୟ ପାଳିରେ ସିଂହଳି ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ଭଲ ପାର୍ଟନରସିପ୍ ହୋଇପାରିନଥିଲା। ଶ୍ରୀଲଙ୍କା ପକ୍ଷରୁ ଅଧିନାୟକ ସନ୍ଧିମାଲ ସର୍ବାଧିକ 61 ରନ୍ କରିଥିବା ବେଳେ ଲକ୍ଷ୍ମଲ 31 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ଅଶ୍ୱିନୀ 4 ୱିକେଟ୍ ନେଇଥିବା ବେଳେ ଇଶାନ୍ତ, ଉମେଶ ଯାଦବ ଏବଂ ଜାଡେଜା 2 ଲେଖାଏଁ ୱିକେଟ୍ ନେଇଛନ୍ତି। 4 ୱିକେଟ୍ ହାସଲ କରି ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଶ୍ୱିନୀ ଆଜି ଏକ ରେକର୍ଡର ମଧ୍ୟ ଅଧିକାରୀ ହୋଇଛନ୍ତି। ଅଷ୍ଟ୍ରେଲିଆର ପେସ୍ ବୋଲର ଡେନିସ୍ ଲିଲିଙ୍କୁ ପଛରେ ପକାଇ ଟେଷ୍ଟ ଦ୍ରୁତତମ 300 ୱିକେଟ୍ କ୍ଲବ୍ରେ ସାମିଲ ହୋଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ।